ଜଣେ ଶକ୍ତିଶାଳୀ ରାଜା କେମିତି ପାଲଟିଗଲା ଏକ ପଶୁ। ଦେଖନ୍ତୁ କିପରି ରାଜା ଦକ୍ଷଙ୍କ ଅହଙ୍କାର ଚୁରମାର କଲେ ମହାଦେବ। ସେହି ସମୟର କଥା ଯେତେବେଳେ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷଙ୍କ ଶାସନରେ ସାରା ସଂସାର ଥରୁଥିଲା। ସେ ଜଣେ ଶକ୍ତିଶାଳୀ ରାଜା ଥିଲେ, କିନ୍ତୁ ତାଙ୍କ ମନରେ ଥିଲା ଅହଙ୍କାରର। ଦକ୍ଷଙ୍କ କନ୍ୟା ସତୀ ଭଗବାନ ଶିବଙ୍କୁ ନିଜ ପତି ରୂପେ ବରଣ କଲେ, କିନ୍ତୁ ଦକ୍ଷ ଶିବଙ୍କୁ ଜଣେ ଶ୍ମଶାନବାସୀ ଭାବି ଘୃଣା କରୁଥିଲେ। ସେ ଏହି ବିବାହକୁ କେବେ ବି ସ୍ୱୀକାର କରିପାରିନଥିଲେ। ଥରେ ଦକ୍ଷ ଏକ ବିଶାଳ ଯଜ୍ଞର ଆୟୋଜନ କଲେ, ଯେଉଁଠାକୁ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ, କେବଳ ଶିବଙ୍କୁ ଛାଡ଼ି। ଅନିମନ୍ତ୍ରିତ ହୋଇ ମଧ୍ୟ ସତୀ ସେଠାକୁ ଗଲେ, କିନ୍ତୁ ପିତାଙ୍କ ମୁହଁରୁ ପତିଙ୍କ ଅପମାନ ସହିପାରିଲେ ନାହିଁ। ପତିଙ୍କ ଅପମାନର ପ୍ରତିଶୋଧ ଏବଂ ଗ୍ଲାନିରେ ସତୀ ଯୋଗାଗ୍ନିରେ ନିଜ ଦେହକୁ ଭସ୍ମ କରିଦେଲେ। ସତୀଙ୍କର ଏହି ବଳିଦାନ ସାରା ବ୍ରହ୍ମାଣ୍ଡକୁ ସ୍ତବ୍ଧ କରିଦେଲା। ଯେତେବେଳେ ମହାଦେବ ଏହି ଖବର ପାଇଲେ, ସେ ରୁଦ୍ର ରୂପ ଧାରଣ କଲେ। ତାଙ୍କ କ୍ରୋଧରୁ ଜନ୍ମ ନେଲେ ମହାକାଳ ବୀରଭଦ୍ର। ଦକ୍ଷଙ୍କ ଅହଙ୍କାରକୁ ଚୁରମାର କରିବା ପାଇଁ ଶିବଙ୍କ ସେନା ଯଜ୍ଞସ୍ଥଳକୁ ଧ୍ୱଂସ କରିଦେଲେ। ବୀରଭଦ୍ର ଦକ୍ଷଙ୍କ ଶିରଚ୍ଛେଦ କଲେ, କିନ୍ତୁ ପରେ ଦେବତାଙ୍କ ଅନୁରୋଧରେ ଶିବ ଦକ୍ଷଙ୍କୁ ଜୀବଦାନ ଦେଲେ। ହେଲେ ତାଙ୍କ ଶରୀରରେ ଏକ ଛାଗ ବା ଛେଳିର ମୁଣ୍ଡ ଲଗାଗଲା। ଦକ୍ଷଙ୍କ ଅହଙ୍କାର ଶେଷ ହେଲା, କିନ୍ତୁ ସଂସାର ହରାଇଲା ମା ସତୀଙ୍କୁ।